खाना शुरू कर देंगे वो बहुत अच्छा है। ଅନୁଗୁଳ ଜିଲ୍ଲା କିଶୋରନଗର ତହସିଲଦାର ଚାଷୀଙ୍କୁ ଉଠବାସ କରାଇବା ଘଟଣାରେ ନୂଆ ମୋଡ଼ ସୃଷ୍ଟି କରିଛି। ଚାଷୀଙ୍କୁ ଉଠବାସ କରାଇବାର ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଭିଡ଼ିଓ ପରେ ଚାଷୀଙ୍କ ଅଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଉଠବାସ ହେଉଥିବା ଚାଷୀମାନେ କଥାବାର୍ତ୍ତା ହେଉଥିବା କୁହାଯାଉଛି। ଅଡିଓରେ ଥିବା ବାର୍ତ୍ତାଳାପ ଅନୁସାରେ ସେମାନେ ଚାଷ କରିବାକୁ ଯାଇନଥିଲେ, ଟିକେ ମଦ ପିଇ ଫେରୁଥିଲେ। ହଠାତ୍ ତହସିଲଦାର ଓ ପୋଲିସକୁ ଦେଖି ଭୟଭୀତ ହୋଇ ନିଜେ ବସ୍ରୁଟ୍ ହେଉଥିବାର କହୁଥିବା ଜଣାପଡ଼ୁଛି। ସେପଟେ କିଛି ଲୋକ ତହସିଲଦାରଙ୍କୁ ବିରୋଧ କରି କିଛି ଦୋକାନ ମଧ୍ୟ ବନ୍ଦ କରିଥିବା ବେଳେ ଦୋକାନ ଖୋଲା ଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ କରୋନା ରୋଗ ନ ଡରିବା ପାଇଁ ସରକାର ଯେଉଁ ଆଇନ କରିଛି ଗ୍ୟାଦରିଂ, ସେ ବିଷୟରେ ସେ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ସେ ଅନୁସାରେ ସେ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଦ୍ୱାରା କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ବାଧା ପଡ଼ିଥିବାରୁ ସେମାନେ ଗୋଟେ ତାଙ୍କ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ନହେଲେ ସେ କାହାଠୁ ଲାଞ୍ଚ ନିଅନ୍ତି ନାହିଁ, ଲୋକମାନଙ୍କ କାମ ଠିକ ଭାବରେ ସେ କରନ୍ତି। ତେଣୁ ସେ କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକ ନୁହନ୍ତି। ଶୁଣନ୍ତୁ, ଏବେ ତ ଆପଣ ଜାଣିଛନ୍ତି କରୋନା କେମିତି ମହାମାରୀ ଗୋଟେ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆମେ ସବୁଦିନ ପୋଲିସ ପ୍ରଶାସନ ଆଉ ମୁଁ ନିଜେ ପୋଲିସ ଆଇସିଙ୍କ ସାଙ୍ଗରେ ଯାଇକରି ଆମେ ଏନ୍ଫୋର୍ସମେଣ୍ଟ କରାହଉଛି ମାସ୍କ ପାଇଁ, କେମିତି ଲୋକ ସଚେତନ ହେବେ ମାସ୍କ ପିନ୍ଧିକି ରହିବେ। କିନ୍ତୁ ଆମେ ଯେଉଁ ପରଦିନ ଆମେ ଯାଇଥିଲୁ ଯେ କଲେଜ ଛକରେ, ସେଠି ମାସ୍କ ପାଇଁ ଏନ୍ଫୋର୍ସମେଣ୍ଟ ହେଉଥିଲା, ସେହି ସମୟରେ ଆମେ ମାସ୍କ ପାଇଁ ଏନ୍ଫୋର୍ସମେଣ୍ଟ ବହୁତ ଗୁଡ଼ାଏ ଫାଇନ୍ ବି କରାହେଇଛି। ସେହି ସମୟରେ ଆମର ଦୁଇ ଜଣ ମଦ୍ୟପ ଏ ମୋପେଟ ଲୁନା ଗାଡ଼ିରେ ବାହାରିଥିଲେ, ସେଠାରେ ତାଙ୍କୁ ଅଟକା ହେଇଥିଲା, ମାସ୍କ ପିନ୍ଧିନଥିଲେ, ମାସ୍କ ପିନ୍ଧିନଥିବା ତାଙ୍କୁ ତାଗିଦ କରାହେଲେ, କାହିଁକି ତୁମେମାନେ ମାସ୍କଟା ଠିକ୍ସେ ପିନ୍ଧୁନ, ପିନ୍ଧିବା କଥା। ସେହି ସମୟରେ ତାଙ୍କର ଯେତେବେଳେ ତାଙ୍କୁ ଯେହେତୁ ପୋଲିସ ଉପସ୍ଥିତ ଥିଲେ ତାଙ୍କର ଭୟ ଟିକେ ହେଇଥିଲା, ଆଉ ନିଜେ ନିଜେ ମଦ ନିଶାରେ ସେମାନେ ନିଜେ ନିଜେ ନିଜ ତରଫରୁ କାନ ହୋଇକି ଏମିତି ଭୁଲ କରିବୁନି ବୋଲିକରି ଉଠବସ ହେଇଥିଲେ। ଏଇଟା ସତ କଥା ଯେ ସେମାନେ ମଦ ନିଶାରେ ହିଁ ସବୁ ଜିନିଷ କଲେ ଘଟଣାଟା ହେଲା। ଆଚ୍ଛା, ଗତକାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ, କ'ଣ କ'ଣ ତଦନ୍ତ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଲାଣି କି ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲାଣି? ନାଇଁ, ଯାହା ମୁଁ ଶୁଣିଲି, ଏଇଟା ତ ଆପଣଙ୍କୁ ବି ଶୁଣୁଛି, ତଦନ୍ତ ପ୍ରକ୍ରିୟା କ'ଣ ଗୋଟେ ହେବ ବୋଲି ଏପର୍ଯ୍ୟନ୍ତ ମୋ ପାଖରେ ତ ଉପଜିଲ୍ଲାପାଳ କିଛି ସୂଚନା ଦେଇନାହାନ୍ତି। ପୁରୀ ଜିଲ୍ଲାରେ ବଢୁଛି ଧଳା ଜହର କାରବାର। 257 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା କୁମ୍ଭାରପଡ଼ା ପୋଲିସ। ଜଣେ ଦମ୍ପତିଙ୍କ ସହ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ପୁରୀ ନରେନ୍ଦ୍ର କୋଣ, ମଙ୍ଗଳା ସାହିର ରବିଚରଣ ମହାନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଦେଇ, ରାମିନୀ ମଲ୍ଲିକ, ଗଞ୍ଜାମ ଲୋକନାଥପୁରର ସଂଗ୍ରାମ କିଶୋର ବିଶୋଇ ଓ ବ୍ରହ୍ମପୁର ବଡ଼ବଜାର ଗେଟ୍ ବଜାର କଲୋନୀର ଶିବାନନ୍ଦ ବେହେରା। ସେମାନଙ୍କଠାରୁ ଗୋଟିଏ କାର୍, ଗୋଟିଏ ମୋଟର ସାଇକେଲ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଚନ୍ଦନପୁର ଥାନା ପୋଲିସ 273 ଗ୍ରାମ ବ୍ରାଉନସୁଗାର ଜବତ କରି ଜଣେ ମହିଳାଙ୍କ ସହ ଚାରିଜଣଙ୍କୁ ଗିରଫ କରିଥିଲେ। ସେହିପରି ପୁରୀ ଜିଲ୍ଲା ସୋମନାଥପୁର ଛକରୁ ଜବତ ହୋଇଛି 298 ଗ୍ରାମର ବ୍ରାଉନ୍ ସୁଗାର। ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର କାକଟପୁର ଓ ଅସ୍ତରଙ୍ଗକୁ ସପ୍ଲାଇ କରାଯାଉଥିଲା। ଗିରଫ ଅଭିଯୁକ୍ତ ହେଲେ ଜଳେଶ୍ୱର